ମୋହନ ସରକାର ଉପରେ ସନ୍ତୁଷ୍ଟ ନୁହନ୍ତି। ଏମାନେ ଯେଉଁମାନେ କାମ କରିଥିଲେ ନବୀନ ପଟ୍ଟନାୟକ ସମୟରେ, ସେଇ କଣ୍ଟ୍ରାକ୍ଟକୁ ଯାଇ ଜବରଦସ୍ତି କହୁଛନ୍ତି ତାକୁ ଦେଇଛ, ତେବେ ଆମକୁ ଦିଅ। କେବଳ ପଇସା ପଛରେ ଏମାନେ ଗୋଡ଼େଇଛନ୍ତି। ତେଣୁକରି ଅପରାଜିତା ଜଣେ ଅନେଷ୍ଟ ଲେଡି, ଯଦି ସେ ଫିଲ୍ କରୁଥିବେ ଏଗୁଡ଼ା କରାପ୍ଟ ଲୋକ, ମୁଁ ଭଲ ଲୋକ ନେଇ ନବୀନ ସାଥିରେ ମିଶିବି, ହେଇଯାଇପାରେ, କିଛି ଅସମ୍ଭବ ନାହିଁ ଆଜିକାଲି ଦୁନିଆରେ। ଆଏ ବାବୁ, 3 ଦିନ ତଳେ ଧର୍ମେନ୍ଦ୍ର ବସିଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ପୂଜାରୀ ଥିଲେ। ପୂଜାରୀ ଗୋଟେ ସ୍ପଷ୍ଟବାଦୀ, ଜଣେ ଭଲ ନେତା, ଓଡ଼ିଶାର ଅଦ୍ୱିତୀୟ ନେତା। ସେ ସିଧା କହିଲେ ତାଙ୍କ ମିଟିଂ ଉପରେ, କହିଲେ ଏ ଯେଉଁ କାମ ହେଇଛି ସବୁ କରିଛି ନବୀନ ପଟ୍ଟନାୟକ। ପଶ୍ଚିମାଞ୍ଚଳ ଯେତେ ରୋଡ଼ ଫାଡ଼ କେନାଲ ଫେନାଲ ଯାହା ହେଇଛି ତାକୁ କାଉଣ୍ଟର କଲେ ଧର୍ମେନ୍ଦ୍ର ପ୍ରଧାନ। ଏ ମୁଖ୍ୟମନ୍ତ୍ରୀ ନା ନା ନା, ସେ ଯୋଜନା ସବୁ କାମ ହେଇସାରିଛି, ତମେ ଦେଖ ନବୀନ ପଟ୍ଟନାୟକ କରିଛି। ସେଇ ପେଣ୍ଡାଲରେ ତାଙ୍କର ଯୁକ୍ତିତର୍କ ଚାଲିଲା। ତେଣୁ ଭଲ କାମକୁ ପୂଜାରୀ ପ୍ରଶଂସା କରିଛି, ଏଥିରେ କହିବାର ନାହିଁ। ପୂଜାରୀ ଜଣେ ସ୍ପଷ୍ଟବାଦୀ, ଅନେଷ୍ଟ ନେତା, ଅନେଷ୍ଟ ମିନିଷ୍ଟର। ଛାଡ଼, କିଛି ଏପର୍ଯ୍ୟନ୍ତ ଆସିନି କି ଆସିବା ପରିସ୍ଥିତିରେ ନାହାନ୍ତି। ରେଭେନ୍ସା ନାଁ ପରିବର୍ତ୍ତନ କଲେ ବିରାଟ ବିପ୍ଳବ ହବ। ବିଜେପିର ଏମ୍ ପି ଆଉ ଏମ୍ ଏଲ୍ ଏ, ମନ୍ତ୍ରୀ ଓଡ଼ିଶା ମାଟିରେ ଓହ୍ଲେଇ ପାରିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଅପରା ଜଣେ ଗୁଡ୍ ଲେଡି, ଭଲ ଆଡମିନିଷ୍ଟ୍ରେଟର। କଲେକ୍ଟର ଥିଲାବେଳେ ଆମେ କାମ କରୁଥିଲୁ। ମହାବାତ୍ୟା 99 ମସିହାରେ ସେ ମୋ ସହିତ ବହୁତ କାମ କରିଛନ୍ତି। କାହିଁକି ତାଙ୍କ ଭିତରେ ଅଣଦେଖା ହେଉଛି ମୁଁ ଜାଣିପାରୁନି। ବୋଧେ ଏଇ ଅପାର ସରକାର ଏଠି ଚାଲି 4 ମାସ ହେଇଗଲା ମୋହନ ସରକାର, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି ଓଡ଼ିଶା ଯାକ। ଯାହା ଭୁବନେଶ୍ୱରରେ ଆମେ ଗୋଟେ ଭଲ ଡି ସି ପି କମିଶନ ପାଇଛୁ, ସେ ଆସିବା ଦ୍ୱାରା ଭୁବନେଶ୍ୱର ଟିକେ କ୍ରିମିନାଲିଜିମ୍ କମିଛି। ଚୋରି ଡକାୟତି ଯେଉଁଗୁଡ଼ା ସିନ୍ଧି ଚୋର ଧରା ହେଇଗଲେଣି, ମୋଟରସାଇକେଲ ଚୋର ଏସବୁ ଧରା ହେଇଗଲେଣି, କିନ୍ତୁ ଡେଭଲପମେଣ୍ଟ ଜିରୋ। ବ୍ଲକ ଅଫିସ ଫଙ୍କସନ୍ କରୁନି, ତହସିଲ ଅଫିସ ଫଙ୍କସନ୍ କରୁନି, ଜିଲ୍ଲାପାଳ ଅଫିସ ଫଙ୍କସନ୍ କରୁନି, ଡିରେକ୍ଟରେଟ୍ ଫଙ୍କସନ୍ କରୁନି, ସେକ୍ରେଟେରିଏଟ୍ ଫଙ୍କସନ୍ କରୁନି। ନା, ମୁଁ ସେ କଥା କହିପାରିବିନି ତାଙ୍କ ଦଳ ଭିତର କଥା କ'ଣ, କିନ୍ତୁ ସରକାରଟା ଫଙ୍କସନ୍ କରୁନି। ସେ ଜଣେ talent lady, good administrator, develop ମାଇଣ୍ଡର ଲୋକ। ସେ ଏଇଆକୁ ଦେଖି ବୋଧେ ପସନ୍ଦ କରୁନାହାନ୍ତି। ଏ ଯେଉଁ ଶାସନ ଚାଲିଛି ମୋହନ ସରକାର ଠିକ୍ କାମ କରୁନି। ହେଇଥବ, ଦୁନିଆ ଗୁଜବ ଉଠୁଛି। ସେ ମୁଁ ଶୁଣିବାକୁ ପାଉଛି କ'ଣ 21 ଜଣ ଏମ୍ ଏଲ୍ ଏ ଧରି ସେ ବିଜେଡ଼ିରେ ମିଶିବେ। ନବୀନ ପଟ୍ଟନାୟକ ହେବ ଚିଫ୍ ମିନିଷ୍ଟର, ସେ ହେବ ଡେପୁଟି ଚିଫ୍ ମିନିଷ୍ଟର। ମୁଁ କହିପାରିବିନି ହଲା, ମୁଁ ତାଙ୍କ ଭିତର କଥା କ'ଣ କହିପାରିବିନି। ସତରେ ଯିବେ କି ନାହିଁ, ସତରେ ଏମ୍ ଏଲ୍ ଏ ତାଙ୍କ ସାଥିରେ ଅଛନ୍ତି କି ନାହିଁ। ତମର ମିଡ଼ିଆ ଭାଇ, ଏ ଗାଁ ଗହଳି ଲୋକ, ଭୁବନେଶ୍ୱର ଲୋକ ଗପୁଛନ୍ତି ଯେ ଅପରାଧ ଷଡ଼ଙ୍ଗୀ 21 ଜଣ ଏମ୍ ପି ଧରି ନବୀନ ପଟ୍ଟନାୟକ ସହିତ ମିଶିବେ। ମୁଁ ସତ୍ୟତା ଜାଣିନି। ମନ୍ମଥ ଠିଆ ହବ ଲୋକସଭାକୁ 2029। ସେ କିଏ ଛିଡ଼ା ହବ, ମନ୍ମଥ ଠିଆ ହବ। ଦିନ ରାତି ଆମେ ଖଟୁଛୁ। 4,83,000 ଲୋକ ଭୋଟ ଦେଇଛନ୍ତି। 4ଥର ପ୍ରାଇମ୍ ମିନିଷ୍ଟର ଆସିଲା, ହୋମ୍ ମିନିଷ୍ଟର ଆସିଲା, ଡିଫେନ୍ସ ମିନିଷ୍ଟର ଆସିଲା। 3ଟା ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ, ବୋଲଗଡ଼ ଏବଂ ଆମର ବାଳକାଟିବାସୀ ଦେଇଛନ୍ତି ଭୋଟ। ତେଣୁ ଆମର ସେ ବୁଲୁଛି ଚାରିଆଡ଼େ। 2029 ହାରିଲେ ଖାତିର ନାହିଁ କି ଜିତିଲେ ଖାତିର ନାହିଁ, କିଛି କିଛି ତାଙ୍କର। ମୋହନ ଆସିଲେ ପଡ଼ିବନି, ମୋଦି ଆସିଲେ ପଡ଼ିବନି, କି ଶାହା ଯଦି ଆସି ମୋ ପୁଅ ସାଥେ ଲଢ଼ିବ ବି ପଡ଼ିବନି। ଆଉ ଇଏ କ'ଣ ଅପରାଜିତା ପାଗଲ କଥା। କଂଗ୍ରେସ ବଢ଼ିଆ ମୁରବୀ ରାହୁଲ। ପିସିସି ନଥାଉ, ଆମର ଷ୍ଟାଣ୍ଡିଂ କମିଟି ଅଛି 20 ଜଣିଆ, ବଢ଼ିଆ କାମ କରୁଛି। ଆମର ଛାତ୍ରମାନେ ବଢ଼ିଆ, ଆମ ଯୁବକମାନେ ବଢ଼ିଆ, ମହିଳାମାନେ ବଢ଼ିଆ, ଆମେ ଆଦିବାସୀ ହରିଜନ ବଢ଼ିଆ, ମୁସଲମାନ ବଢ଼ିଆ, ଆମେ ସମସ୍ତେ କଂଗ୍ରେସ ପଛରେ ଅଛୁ। ସାଢ଼େ କମ୍ପିକି ଆଇଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ କଂଗ୍ରେସ। ତେଣୁ ଏଠେଇ ବି ବଢ଼ିଆ ହେବ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଆସିବ। ସମୟକୁ ଅପେକ୍ଷା କର। ଏଗୁଡ଼ା ଖାଲି ମିଛରେ ଫାଲତୁ ଯୋଜନା। ଆଏ ବର୍ଷକୁ 10,000 ମାସକୁ 900 ଟଙ୍କା କି ଯୋଜନା କରିବେ ଏ ମହିଳା? ଖାଲି ଯିବା ଆସିବା କରି ଲୋନ୍ ପାଇଲା ବେଳକୁ ତାଙ୍କର ଖର୍ଚ୍ଚ ହେଇଯାଇଥିବ। ଚା କପ୍ର ଦାମ ଏଇ 10 ଟଙ୍କା, ଦିନ ମାସକୁ 90 ଟଙ୍କା ପଡ଼ୁଛି। ଆଏ ଦିଅ ଲକ୍ଷେ, ସେ ଲୋନ୍ ନେଇ କରନ୍ତୁ। ବାଡ଼ିଆ ବାଡ଼ି ହେଉଛି, ଡେଲିଭରି ବାଟରେ ହେଇଗଲାଣି, ଆକ୍ସିଡେଣ୍ଟ ହେଇକି କ୍ୟାପିଟାଲ ହସ୍ପିଟାଲରେ କଟକରେ ଆଡ଼ମିସନ୍ ହେଲାଣି। ଭୟଙ୍କର ପରିସ୍ଥିତି। ଏ ଯୋଜନା ଫେଲୁଅର ଯୋଜନା। ଖାଲି କ'ଣ ଭଉଣୀମାନଙ୍କୁ କହିଲେ ବୋଉ, କହିଲେ ଭଉଣୀ ମାନେ ଆମ ଭଉଣୀ, ମୁଁ ଭାବିଲି ତାଙ୍କ ବୋଉ, ବୋଉକୁ ବୋଧେ ଲକ୍ଷେ ଟଙ୍କା ଦେବେ, ସେ ଟେଲର ଦୋକାନ, ମେଡ଼ିସିନ ଦୋକାନ କି ହୋଟେଲ କି ଲଣ୍ଡ୍ରି ଛୋଟ ବିଜନେସ୍ କରି ବଞ୍ଚିବେ। ଆଏ 10,000 ବର୍ଷକୁ, ମାସକୁ ହେଲା 90 ଟଙ୍କା। ଏଗୁଡ଼ା ମୂଲ୍ୟହୀନ।